ସେଇଟା ବି ହେଇପାରିବ ନହେଲେ ଏଇ ପଟେ ବି ସେଇଟା ଦେଲେ ଭଲ ହେବ ପୁରା ନମସ୍କାର, ମୁଁ ରସରାଜ। ଆଉ ଆଜି ଆମେ ଅଛୁ ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ଜିଲ୍ଲାର କାର୍ଯ୍ୟକ୍ରମ ଅଛି, ଆଉ ସକାଳୁ ଆମେ ଚାଲି ଆସିଲୁ ମନ୍ଦିରକୁ। ମାତୃମନ୍ଦିର ଆମେ ଦେଖିଲୁ, ଦର୍ଶନ କଲୁ, ପୁଣି ପଳେଇ ଆସିଛୁ ଯେଉଁ ଜାଗାରେ ମିଟିଂ ଆରେଞ୍ଜ କରାହେଇଛି ସ୍କୁଲରେ ଟାଉନ୍ ଭିତରେ। ଆଶା କରୁଛି ବାଲେଶ୍ୱର ଜିଲ୍ଲାର ଏହି ରେଲିକ୍ ସେଣ୍ଟର ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ତ ଲାଗିବା ସ୍ୱାଭାବିକ। ଆପଣ ଯଦି ନିୟର ବାଏ ରହୁଛନ୍ତି ତେବେ ନିଶ୍ଚିତ ଭାବରେ ଆସନ୍ତୁ ଆଶ୍ରମକୁ, ଆଉ ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ। ନମସ୍କାର, ଏତିକିରେ ରହୁଛି, ପୁଣି ଥରେ ଦେଖା ହେବା ଗୋଟେ ନୂଆ ଜାଗା, ନୂଆ କିଛି ଚେତନାକୁ ନେଇ। ହରୋବର, ବାଏ।